କହିବା କଥାଟା ହେଉଛି ଯେ ନବୀନ ସରକାର କହୁଛନ୍ତି ମୋ ସରକାର ଏବଂ ଫାଇଭ୍ ଟି ସରକାର ଚାଲିଛି ଦୀର୍ଘ ଏକୋଇଶ ବର୍ଷ ଶାସନ ଭିତରେ ସରକାରୀ ଦଳର ଲୋକମାନଙ୍କର ଆକ୍ରମଣ ସାଧାରଣ ନିରୀହ ଲୋକ ଏବଂ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ତା'ର ଚାକ୍ଷୁସ ଉଦାହରଣ ଯେଉଁ କଥାଟା କହୁଥିଲେ ଯେ ରାଜକନିକାର ତହସିଲଦାରଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ ବା ବଲୁରିଆ ପଞ୍ଚାୟତରେ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଯେ ହେଉଛନ୍ତି ଅନନ୍ତ ବିଶ୍ୱାଳ ତାଙ୍କୁ ମରାନ୍ତଙ୍କ ଆକ୍ରମଣ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ କଥା କୁହନ୍ତୁ ଏଇଟା ହେଉଛି ତା'ର ଚାକ୍ଷୁଷ ପ୍ରମାଣ ଏବଂ ସରକାରୀ କଳକୁ ନିଜ ସପକ୍ଷରେ ନେବା ଯେକୌଣସି ଉପାୟରେ ନିଜ ସପକ୍ଷରେ ନେବା ପାଇଁ ସରକାରୀ ଦଳ ସରକାରୀ କଳ ରାଧେ ରାଧେ ତୋ ରୋଦକୁ ମୋ ରୋଦ ଏହି ନ୍ୟାୟରେ ଚାଲିଛି ଏବଂ ତା' ଭିତରେ ଯିଏ ଅସୁବିଧାର ସମ୍ମୁଖୀନ କରାଉଛନ୍ତି ଯେଉଁ ସରକାରୀ ଅଫିସରଟିଏ ହେଉ କର୍ମଚାରୀଟିଏ ହେଉ ସେମାନଙ୍କ ଉପରେ ଆକ୍ରମଣ କରିବା ସାଧାରଣ ଲୋକଙ୍କୁ ନାହିଁ ନଥିବା ଆକ୍ରମଣ ହେଉଛି ଗାଁ ଗଣ୍ଡାରେ ହେଉଛି ଏଇଟା ହେଉଛି ତା'ର ଚାକ୍ଷୁଷ ପ୍ରମାଣ ତେଣୁ ଆମର କହିବା କଥାଟା ହେଉଛି ଯେଉଁ କଥା କହୁଛନ୍ତି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର କହୁଛନ୍ତି ଯେ ମୋ ସରକାର ଚାଲିଛି ମୋ ସରକାର ହେଉଛି କେବଳ ନାମକୁ ମାତ୍ର ବାସ୍ତବରେ ଲୋକଙ୍କର ଅର୍ଥନୀତିକୁ ପଙ୍ଗୁ କରାହେଉଛି ଲୋକଙ୍କର ଯାହା ଆସୁଛି ସରକାରୀ ସୁବିଧା ସୁଯୋଗ ତାକୁ ଧୂଳିସାତ କରାହେଉଛି ତାକୁ ମାରିପିଟି ଖାଉଛନ୍ତି ଯେଉଁମାନେ ପ୍ରତିବନ୍ଧକ ହେଉଛନ୍ତି ସେମାନଙ୍କ ଉପରେ ମରଣାତ୍ତକ ଆକ୍ରମଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶାରେ ଏବଂ ସାରା ମାନେ ଅଞ୍ଚଳରେ ଆଳି ଅଞ୍ଚଳ ନିର୍ବାଚନ ମଣ୍ଡଳୀରେ ଏଇଟା ହେଉଛି ଏବଂ ସ୍ପେଶାଲି କହିବାକୁ ଗଲେ ନିର୍ବାଚନ ମଣ୍ଡଳୀ ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ହେଉଛନ୍ତି ବିଧାୟକ ପ୍ରତାପ କେଶର ଦେଓ ପୂର୍ବତନ ମନ୍ତ୍ରୀ ତାଙ୍କ ଇଙ୍ଗିତରେ ତାଙ୍କ ନିର୍ଦ୍ଦେଶରେ ତାଙ୍କର ଚେଲାଚାମଣ୍ଡାମାନେ ତାଙ୍କର କର୍ମୀମାନେ ଏଗୁଡ଼ା ଭିଆଉଛନ୍ତି ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର ରାଜ୍ୟ ସରକାର ବନ୍ଦ କରିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ସତର୍କ ହେବା ଦରକାର ଏବଂ ଯେଉଁମାନେ ଏ ଘଟଣା ଘଟାଇଛନ୍ତି ଦିନ ଦିପରେ ବୁଲୁଛନ୍ତି ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ ଏବଂ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଜିଲ୍ଲାର ସଚେତନ ନାଗରିକ ଭାବରେ ଦାବି କରୁଛୁ